ଏପରି ତ ମାତା ଲକ୍ଷ୍ମୀଙ୍କର କୃପା ପ୍ରତ୍ୟେକ ବ୍ୟକ୍ତିଙ୍କ ଉପରେ ରହିଥାଏ, କିନ୍ତୁ ଏପରି କିଛି ଲୋକେ ଥାନ୍ତି ଯେଉଁ ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହିଥାଏ। କିଛି ଭକ୍ତ ଥାନ୍ତି ଯେଉଁମାନେ ନିଷ୍ଠାର ସହ ମାତାଙ୍କୁ ପ୍ରସରିବାକୁ ଚେଷ୍ଟା କରିଥାନ୍ତି ଏବଂ ମାତା ବି ତାଙ୍କ ଭକ୍ତଙ୍କ ଉପରେ ପ୍ରସନ୍ନ ହେଇଥାନ୍ତି, କିନ୍ତୁ ଏପରି କିଛି ବ୍ୟକ୍ତିଙ୍କ ଉପରେ ମାତାଙ୍କର ସର୍ବଦା କୃପା ଦୃଷ୍ଟି ରହିଥାଏ। ଦୁଇ ନମ୍ବର ବ୍ୟକ୍ତି, ଏହି ଅକ୍ଷରର ନାମର ବ୍ୟକ୍ତିମାନଙ୍କ ଉପରେ ସର୍ବଦା ମାତା ଲକ୍ଷ୍ମୀଙ୍କର କୃପା ରହିଥାଏ। ଏହି ନାମର ଲୋକଙ୍କର ହୃଦୟ ନିର୍ମଳ ରହିଥାଏ, ଏହି କାରଣରୁ ଏହି ନାମର ବ୍ୟକ୍ତିଙ୍କର ଉପରେ ମାତା କାଳୀ ଓ ମାତା ଲକ୍ଷ୍ମୀଙ୍କର କୃପା ରହିଥାଏ। ଏହି ଲୋକେ ସର୍ବଦା ଦାନ ଧର୍ମ ବି ଅଧିକ କରିବା କାରଣରୁ ମାତାଙ୍କର ସର୍ବଦା ଆଶୀର୍ବାଦ ରହିଥାଏ। କେ ନାମର ବ୍ୟକ୍ତି, ଏହି ନାମର ବ୍ୟକ୍ତିଙ୍କ ଉପରେ ବି ମାତାଙ୍କର କୃପା ରହିଥାଏ, ଏହି ବ୍ୟକ୍ତିମାନେ ଓ ଅଧିକ ଇମୋସନାଲ ମଧ୍ୟ ହୋଇଥାନ୍ତି। ସିଧା ଅର୍ଥରେ କହିବାକୁ ଗଲେ ଏହି ବ୍ୟକ୍ତିମାନେ ଧର୍ମ କାର୍ଯ୍ୟରେ ସର୍ବଦା ନିଜକୁ ନିୟୋଜିତ କରିଥାନ୍ତି। ଆର ନମ୍ବର ବ୍ୟକ୍ତି, ଏହି ବ୍ୟକ୍ତିଙ୍କ ଉପରେ ବି ମାତାଙ୍କର ଆଶୀର୍ବାଦ ରହିଥାଏ ଏବଂ ଏହି କାରଣରୁ ଏହି ବ୍ୟକ୍ତିମାନେ ଅନ୍ୟର ଖୁସିରେ ନିଜେ ବି ଖୁସି ହେଇଥାନ୍ତି ଏବଂ ଏହି ବ୍ୟକ୍ତିମାନେ ଅନ୍ୟର ଦୁଃଖରେ ଦୁଃଖୀ ମଧ୍ୟ ହୋଇଥାନ୍ତି। ଏହା ଛଡ଼ା ଏହି ବ୍ୟକ୍ତିମାନେ ନିଜେ ପ୍ରତ୍ୟେକ କାର୍ଯ୍ୟକୁ ଇମାନଦାରୀ ସହ କରିଥାନ୍ତି। ଏସ ନମ୍ବର ବ୍ୟକ୍ତି, ଏହି ବ୍ୟକ୍ତିଙ୍କ ଉପରେ ବି ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହିଥାଏ, କାରଣ ଏହି ନମ୍ବର ବ୍ୟକ୍ତିମାନେ ଖୁବ୍ ଦୟାଳୁ ହେଇଥାନ୍ତି। ଏହି ବ୍ୟକ୍ତିଙ୍କର ନିଜର ସାମର୍ଥ୍ୟ ଉପରେ ସମ୍ପୂର୍ଣ୍ଣ ଭରସା ରହିଥାଏ ଏବଂ ଅନେକ ବଡ଼ ବଡ଼ ସମସ୍ୟାକୁ ମଧ୍ୟ ସହଜରେ ସମାଧାନ କରିଥାନ୍ତି। ଏହି କାରଣରୁ ଏହି ନାମର ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀ ସର୍ବଦା ପ୍ରସନ୍ନ ହୋଇଥାନ୍ତି।